ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଞ୍ଚଟି ରହସ୍ୟ କାହାଣୀ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁ। ବନ୍ଧୁମାନେ, ଆଜି ପର୍ଯ୍ୟନ୍ତ ବହୁତ ଫିଲ୍ମ ଦେଖିଥିବେ, ଯେଉଁଥିରେ କି ପ୍ଲେନ୍କୁ ହାଇଜାକ୍ କରାଯାଇଥିବାର ଦୃଶ୍ୟ ଥିବ। ପ୍ରକୃତରେ ଏମିତି ଏକ ସତ୍ୟ କାହାଣୀ, ଯାହାକି ଆମେରିକାର ଇତିହାସରେ ଲିପିବଦ୍ଧ। ଏହି ଘଟଣା 24 ନଭେମ୍ବର 1971 ମସିହା ଘଟଣା। ଡିବି କୁପର ନାମକ ଜଣେ ବ୍ୟକ୍ତି ଆମେରିକାର ଜାହାଜ ବୋଇଂ 727 ଜାହାଜକୁ ବିନା କୌଣସି ହତିଆର ସାହାଯ୍ୟରେ ହାଇଜାକ୍ କରିନେଇଥିଲା ଏବଂ ବିମାନରେ ଥିବା 20 ଡଲାର, ଯାହାକି 10,000 ନୋଟକୁ ନେଇ ସେ ପାରାଚୁଟ୍ ମାଧ୍ୟମରେ ଜାହାଜରୁ ଡେଇଁ ପଡ଼ିଥିଲା। କିନ୍ତୁ ଏହାପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ବ୍ୟକ୍ତି ବିଷୟରେ କିଛି ସୂଚନା ନାହିଁ। କେତେକ ଖୁଫିଆ ଏଜେନ୍ସି ମଧ୍ୟ ଏହି ଘଟଣା ଉପରେ ଅନୁସନ୍ଧାନ କରିଥିଲେ ମଧ୍ୟ କେହି ବି ଡିବି କୁପର ବିଷୟରେ କିଛି ବି ସୂଚନା ପାଇନଥିଲେ। ସେଥିପାଇଁ ଏହି ଘଟଣାକୁ ଆମେରିକାର ଇତିହାସର ସବୁଠୁ ରହସ୍ୟମୟୀ ଘଟଣା କୁହାଯାଇଛି। ସେକେଣ୍ଡ ରହସ୍ୟମୟୀ ଘଟଣା ହେଉଛି The Lost City of Antarctica। ଏହି ରହସ୍ୟମୟୀ ସହରର ବିଷୟରେ କୁହାଯାଇଛି, ଏହି ସହର ଏସିଆ ମହାଦ୍ୱୀପ ଠାରୁ ବହୁତ ବଡ଼ ଥିଲା। କିନ୍ତୁ ଗୋଟିଏ ଦିନ ହଠାତ୍ ଏହି ସହର ସମୁଦ୍ରରେ ମିଶି ଯାଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ସହରକୁ ଇତିହାସରେ ଖୋଜା ଯାଇଥାଏ। ଏହା ମଧ୍ୟ ମାନିବାକୁ ପଡ଼ିବ ଯେ ଗ୍ରୀକ୍ ସଭ୍ୟତାର ଏହି ସହର ଆଣ୍ଟାର୍କଟିକ୍ ମହାସାଗରର ଗୋଟିଏ ଟାପୁ ଉପରେ ଅବସ୍ଥିତ ଥିଲା। ସମୁଦ୍ରରେ ମିଶି ଯାଇଥିବା ଏହି ସହରକୁ ପୁରା ୟୁରୋପର କେନ୍ଦ୍ର ମଧ୍ୟ କୁହାଯାଏ। ଏହି ସହରର ସମୁଦ୍ରରେ ମିଶି ଯାଇଥିବାର ପ୍ରମାଣ ମଧ୍ୟ ମିଳେ। କିନ୍ତୁ ଏତେ ବଡ଼ ସହର ସମୁଦ୍ରରେ କେମିତି ମିଶିଗଲା, ତାହା ମଧ୍ୟ ଆଜି ଇତିହାସରେ ରହସ୍ୟମୟୀ ହୋଇ ରହିଯାଇଛି, ଯାହାକି ମଧ୍ୟ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ରହସ୍ୟମୟ ଘଟଣା ହୋଇଛି। ତା ଉପରେ ଆଜି ମଧ୍ୟ ଅନୁସନ୍ଧାନ ସେମାନେ ଜାରି ରଖିଛନ୍ତି। ତୃତୀୟ ରହସ୍ୟମୟ ଘଟଣା, ଡେଥ୍ ଭ୍ୟାଲି ଅଫ୍ କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲି ଜାଗାଟି ବହୁତ ରହସ୍ୟମୟ। ଏଇଥିପାଇଁ ରହସ୍ୟ, ଏଠି ପଡ଼ିଥିବା ପଥରଖଣ୍ଡ ମନକୁ ମନ ଚାଲନ୍ତି ଏବଂ ପଛରେ ଚାଲିବାର ଚିହ୍ନ ମଧ୍ୟ ଛାଡ଼ି ଯାଆନ୍ତି, ଯାହାକୁ କୁ ଦେଖିବ ଯିଏ କି ସେ ବି ଆଶ୍ଚର୍ଯ୍ୟ ହୋଇଯିବ। ଏହି ଓଜନଦାର ପଥର ରହସ୍ୟମୟୀ ଭାବରେ ଏହି ଘାଟି ପାଖରେ ଚାଲିଥାନ୍ତି। ଏତେ ଓଜନ ହୋଇଥିଲେ ମଧ୍ୟ ଏହି ପଥର ଘୋଷାରି ହୋଇ ଚାଲିଥାନ୍ତି ଏବଂ ପଛରେ ଘଷି ହୋଇଥିବାର ଚିହ୍ନ ମଧ୍ୟ ଛାଡ଼ି ଦିଅନ୍ତି। ଲୋକଙ୍କ କହିବା ଅନୁଯାୟୀ ଏହି ପଥର ପବନ ଯୋଗୁଁ ଚାଲୁଛି। କିନ୍ତୁ ଏତେ ବଡ଼ ପଥର ପବନରେ ଚାଲିବ, ଏହା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ। ଯଦି ଏହା ପବନରେ ଚାଲୁଛି, ତେବେ ସେ ଛାଡ଼ି ଯାଇଥିବା ଚିହ୍ନ ଗୁଡ଼ିକ କାହିଁକି ଲିଭୁନି? ଏହା ଉପରେ ବହୁତ ରିସର୍ଚ୍ଚ ହେଲା ପରେ ମଧ୍ୟ ଏହା ପଛରେ ଥିବା ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକି ଏକ ରହସ୍ୟମୟ ଘଟଣା ହୋଇ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଛି। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଚତୁର୍ଥ ରହସ୍ୟମୟୀ ଘଟଣା, ଓଭରଟାଉନ୍ ବ୍ରିଜ୍, ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ଦେଶର ମିଲ୍ଟନ ଗାଁର ପାଖରେ ଗୋଟିଏ ରହସ୍ୟମୟ ବ୍ରିଜ୍ ରହିଛି। ଏହି ବ୍ରିଜ୍ ବିଷୟରେ କୁହାଯାଇଛି, ଏହି ବ୍ରିଜ୍ ଉପରେ ଯାଉଥିବା କୁକୁରମାନଙ୍କୁ ଆତ୍ମହତ୍ୟା କରିବାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏହି ବ୍ରିଜ୍ଟି। 60 ଦଶକରୁ ଆଜି ପର୍ଯ୍ୟନ୍ତ 600ରୁ ଅଧିକ କୁକୁର ବ୍ରିଜ୍ରୁ ଡେଇଁକି ଆତ୍ମହତ୍ୟା କରିସାରିଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସବୁ କୁକୁର ଆତ୍ମହତ୍ୟା କରିବା ପାଇଁ ବ୍ରିଜ୍ର ଗୋଟିଏ ଜାଗାକୁ ହିଁ ଚିହ୍ନଟ କରୁଛନ୍ତି। କିଛି ଲୋକମାନେ କୁହନ୍ତି, ଏହି ବ୍ରିଜ୍ରେ ଜୀବନ୍ତ ଏବଂ ମୃତ ଲୋକଙ୍କ ଦୁନିଆ ମିଳିଥାଏ ଏବଂ ପରସ୍ପର ମଧ୍ୟରେ ଧକ୍କା ବି ହୋଇଥାନ୍ତି। ଏହା କୁହାଯାଏ, କୁକୁର ଏହି ଅଦୃଶ୍ୟ ଶକ୍ତିକୁ ଦେଖିପାରନ୍ତି, ଯୋଉଟାକି ମଣିଷମାନେ ଦେଖିପାରନ୍ତି ନାହିଁ। ଏହି ସବୁ ଘଟଣାକୁ ଦେଖି ସେଠାର ସରକାର ବ୍ରିଜ୍ ଉପରେ ବୋର୍ଡ ଲଗେଇ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କ କୁକୁରକୁ ସାବଧାନତାର ସହିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ଚତୁର୍ଥ ରହସ୍ୟମୟ ଘଟଣା। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଏବଂ ପଞ୍ଚମ ରହସ୍ୟମୟୀ ଘଟଣା, The Mysterious Culture of Easter Island। ଚୀନ ଦେଶର ଇଷ୍ଟର ଆଇସଲ୍ୟାଣ୍ଡ ନାମକ ଏକ ରହସ୍ୟମୟୀ ଟ୍ରିପ୍ ଅଛି। ଏହା ବିଷୟରେ କୁହାଯାଇଛି ଯେ ଏଠାରେ ପ୍ରାୟ 600 ମୂର୍ତ୍ତି ରହିଛି, ଯାହାର ଆକାରରେ 100 ଟନ୍ ଓଜନ ଏବଂ 30ରୁ 40 ଫୁଟ ଉଚ୍ଚତା ବିଶିଷ୍ଟ। ଏମାନଙ୍କ ଭିତରେ ଗୋଟିଏ ଖାସ୍ କଥା ହେଉଛି, ଏହି ମୂର୍ତ୍ତି ଦେଖିବା ପାଇଁ ସମସ୍ତେ ପ୍ରାୟ ଏକା ଭଳିଆ। ଏହି ମୂର୍ତ୍ତିକୁ ଯଦି ଆମେ ହାତୁଡ଼ିରେ ପିଟିବା, ତେବେ ଛୋଟ ମୋଟ କ୍ଷତି ହୋଇଥାଏ, ଆଉ ବିଶେଷ କିଛି କ୍ଷତି ହୋଇନଥାଏ। ଆଜି ପର୍ଯ୍ୟନ୍ତ ଏହି ଟ୍ରିପ୍ ରହସ୍ୟମୟ ହୋଇ ରହିଛି, କାରଣ ଏହି ଟ୍ରିପ୍ରେ ଜନବସତି ନାହିଁ। ତେବେ ଏ ମୂର୍ତ୍ତି କେଉଁଠୁ ଆସିଲା ଏବଂ କିଏ ଆଣିଛି, ତାର ପ୍ରମାଣ ମଧ୍ୟ ନାହିଁ, ଯାହାକି ଆଜି ପର୍ଯ୍ୟନ୍ତ ଗୋଟିଏ ରହସ୍ୟମୟ ଘଟଣା ହୋଇକି ରହିଯାଇଛି। ଏହା ଥିଲା ଦର୍ଶକ ବନ୍ଧୁ, ଆମର ପାଞ୍ଚଟି ରହସ୍ୟମୟ ଘଟଣା। ବନ୍ଧୁମାନେ, ଆଜିର ଏହି ପାଞ୍ଚଟି ରହସ୍ୟମୟ ଘଟଣା ସାରା ବିଶ୍ୱରେ ରହସ୍ୟମୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ।